ଚଳିତ ବର୍ଷ ରଥଯାତ୍ରାର ଗୋଟେ ଅୟମାରମ୍ଭ ତିନି କାଠ ରଥଯାତ୍ରା ଗଲା ଆଜି ବହୁତ ଶୁଭ ଦିନ ଅଛି ଆମର ଆଜି ଦିନ ରଥ କାଠ ଅନୁକୂଳ ସବୁ ପ୍ରକାରର ପୂଜା ଯାହା ଯାହା ରିଚୁଆଲ ରହୁଛି ସେଇଟା ସମ୍ପନ୍ନ ହେଇଛି ଆଉ ଆଜି ଆମେ କହିପାରିବା କି ରଥଯାତ୍ରାର ଆରମ୍ଭ ବି ରଥ ଯାପରେ ରଥ କାଠ ଅନୁକୂଳ ଅଲଗା ଅଲଗା ଜିନିଷ କରାଯିବ ସମସ୍ତଙ୍କର ସହଯୋଗରେ ସବୁ ସେବାୟତ ମାନେ ଅଫିସିଆଲ ସମସ୍ତଙ୍କର ଘର କୋପରେସନରେ ଏଇଟା ଆମେ କହୁଛୁ ଆଉ ଆଜି ଆମେ ଆଶା କରିବା କି ମହାପ୍ରଭୁଙ୍କର 2023ର ଯେଉଁ ରଥଯାତ୍ରା ହେବ ସେଇଟା ତାର ମହାପ୍ରଭୁଙ୍କର ପ୍ରଥମ ପର୍ଯ୍ୟାୟ ରଥ କାଠ ଅନୁକୂଳ ଏଠାରେ କରାଗଲା ବର୍ତ୍ତମାନ ଏହାପରେ ରାମନବମୀରେ ମଧ୍ୟ କରତକଳରେ କାଠ ଅନୁକୂଳ କରାଯିବ ତାପରେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ କରାଯିବ ପ୍ରଥମେ ଆଜି ସରସ୍ୱତୀ ପୂଜାରେ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟ ମା' ସରସ୍ୱତୀ ଯେଉଁ ଅଛନ୍ତି ତାଙ୍କୁ ପୂଜାର୍ଚ୍ଚନା କରାଗଲା ତାପରେ ସେଠାରୁ ଏଠି ତିନିଖଣ୍ଡ ରଥ କାଠ ପୂଜାର୍ଚ୍ଚନା କରାଗଲା ଏହାକୁ ସ୍ତୋତ୍ର ବ୍ରାହ୍ମଣମାନେ ଏବଂ ରାଜଗୁରୁ ଆସି ଏହାକୁ ପୂଜାର୍ଚ୍ଚନା କଲେ ଏବଂ ଏହି ତିନିଖଣ୍ଡ କାଠ ପୂଜାର୍ଚ୍ଚନା ହେବା ପରେ ସୁରକ୍ଷିତ ସ୍ଥାନରେ ରଖାଯିବ ତାପରେ ଆସନ୍ତା ଅକ୍ଷୟ ତୃତୀୟା ଦିନ ଏହାକୁ ଗୁଜବ କାର୍ଯ୍ୟରେ ବ୍ୟବହାର କରାଯିବ ଆଜି ସୁଦ୍ଧା ବର୍ତ୍ତମାନ 747 ଖଣ୍ଡ କାଠ ଆମର ଚଳିତ ବର୍ଷ ରିକ୍ୱାୟାରମେଣ୍ଟ ଦିଆଯାଇଥିଲା 104 ଖଣ୍ଡ କାଠ ଆସିସାରିଲାଣି ଆଉ ଗତ ବର୍ଷରୁ 118 ଖଣ୍ଡ କାଠ ଆମ ପାଖରେ ବଳକା ଥିଲା ଅବଶିଷ୍ଟ କାଠ ପର୍ଯ୍ୟାୟ କ୍ରମେ ଆସି ରଥକଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟାଠାରୁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ କରାଯିବ ଏଇ ଯେଉଁ ତିନି ଖଣ୍ଡ ରଥ ପୂଜା କାଠ ପୂଜା ହେଲା ଏଇଟା ରଥର କେଉଁ ଅଂଶରେ ଲାଗିଥାଏ ଏହାର ଗୁଜ କାର୍ଯ୍ୟରେ ଲାଗିଥାଏ ଗୁଜ ନିର୍ମାଣ କରାଯାଏ ନୃସିଂହ ଯେଉଁ ଅଙ୍କା ଯାଆନ୍ତି ନୃସିଂହ ଗୁଜ ସେ ନୃସିଂହ ଗୁଜରେ ବ୍ୟବହାର କରାଯିବ ଏକାଠୁ ମଧ୍ୟ ନୃସିଂହ ଗୁଜରେ ବ୍ୟବହାର ହେବ ଅକ୍ଷୟ ତୃତୀୟା ଯେଉଁ ତିନିଖଣ୍ଡ କାଠ ବ୍ୟବହାର ପୂଜାର୍ଚ୍ଚନା କରାଯିବ ତାକୁ ମଧ୍ୟ ସେଇ ନୃସିଂହ ଗୁଜରେ ବ୍ୟବହାର କେଉଁ କାଠ ଇଏ 12 ଫୁଟର ଧୌରା କାଠ 3 ଫୁଟ ଏବଂ କରତକଳରେ ଯେଉଁ 12 ଫୁଟିଆ 3 ଧୌରା କାଠ ପୂଜାର୍ଚ୍ଚନା କରାଯିବ ତାକୁ ଅର କାର୍ଯ୍ୟରେ ବ୍ୟବହାର କରାଯିବ ଚକରେ ଯେଉଁ ଅର ଲାଗେ ସେ ଅର କାର୍ଯ୍ୟରେ ବ୍ୟବହାର କରାଯିବ ରଥଯାତ୍ରା ଘୋଷଯାତ୍ରା ନିମନ୍ତେ 2023ର ଘୋଷଯାତ୍ରା ଆଜି ଯେଉଁଟାକି ପ୍ରଥମ ପର୍ଯ୍ୟାୟ ମା' ସରସ୍ୱତୀ ପୂଜାରେ ତିନିଖଣ୍ଡ ଧୌରାକାଠ ପୂଜାର୍ଚ୍ଚନା ସରିସାରିଛି ଯେଉଁଟାକି ଆଗାମୀ ତିଥି ରହୁଛି ରାମନବମୀରେ ତିନିଖଣ୍ଡ ଧୌରାକାଠ ବି ଆମର ଚିରଟ କାର୍ଯ୍ୟ କରାଯିବ ଏବଂ ରଥଯାତ୍ରା ଯେଉଁଟାକି ଅକ୍ଷୟ ତୃତୀୟାରେ ଏହି ତିନିଖଣ୍ଡ ଧୌରାକାଠ ଆଗିଆମଳା ପହଞ୍ଚି ସାରିବା ପରେ ସେଦିନ ମହାପ୍ରଭୁଙ୍କ ଉପସ୍ଥିତିରେ ଯେଉଁଟାକି ରଥ କାର୍ଯ୍ୟ ଆରମ୍ଭ କରାଯିବ ଯେଉଁଟା ଆଜି ଆମର ଏଇ ସରସ୍ୱତୀ ପୂଜାରେ ମହାପ୍ରଭୁଙ୍କର ଘୋଷଯାତ୍ରା ନିମନ୍ତେ ଆମ ମନରେ ବହୁତ ଖୁସି କିନ୍ତୁ ଏତେ ଶୀଘ୍ର ଗୋଟେ ବର୍ଷ ସରିଗଲା ଆଉ ଗୋଟେ ବର୍ଷ ଆସିଗଲା ତ ଏବେ 2022 ରଥଯାତ୍ରା ଏବେ ସରିଲା ଭଳିଆ ଲାଗୁଛି ଯାହା ହେଉ ପ୍ରଭୁଙ୍କ କୃପାରୁ ଆଗାମୀ ରଥଯାତ୍ରା ପାଇଁ ଆନୁଷ୍ଠାନିକ ଭାବେ ଆଜି ଶ୍ରୀପଞ୍ଚମୀ ଦିନ ପବିତ୍ର ରଥ କାଠ ଅନୁକୂଳ କାର୍ଯ୍ୟ ଆଜି ରାମନବମୀ ଦିନ ରଥ ଚିରଟ କାର୍ଯ୍ୟ କରାଯିବ ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ତ ଆନୁଷ୍ଠାନିକ ଭାବେ 2023 ରଥଯାତ୍ରାର ଶୁଭ ଉଦ୍ଘାଟନ କାର୍ଯ୍ୟ ଆଜିଠୁ ଆରମ୍ଭ କରାଗଲା ଆମେ ଆଶା କରୁଛୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା 2022 ରଥଯାତ୍ରା ଯେମିତି ବର୍ତ୍ତମାନ ଗହଣରେ ଶୃଙ୍ଖଳିତ ଭାବରେ ସମାପ୍ତି ହୋଇଥିଲା ଏବଂ 2023 ରଥଯାତ୍ରା ମଧ୍ୟ ସେହିଭଳି ଭକ୍ତମାନଙ୍କ ଗହଣରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେଉ ସେ ହିଁ ପ୍ରଭୁଙ୍କ ନିକଟରେ ଆମର ମାନେ ବାପଘରକୁ ଯେତିକି ନ ଯାଏ ପୁରୀ ମୁଁ ସେତିକି ଆସେ ମୋତେ ବହୁତ ଭଲ ଲାଗେ ମାନେ ମାସ ଗୁଡ଼େ ହେଇଗଲା ପରେ ମୋତେ ଆଖ ପକା ଲାଗେ ଯେରକ ନୂଆ ବୋଉ ଆସିବ ବାପଘରକୁ ଛାଡ଼ିକି ଆସେ ମୁଁ ସେରକ ପୁରୀକି ଆସେ ଆଜି କଣ ଦେଖିଲେ ଏଠି ଦେଖିଲି ପୂଜା ହେଲା ନଡ଼ିଆ ବାଡ଼ା ଗଲା ବହୁତ ବଢିଆ ରକମ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଜି ରଥ କାଠ ପୁରୀରେ ପହଞ୍ଚିକି ପୂଜା ହେଇଛି ପୂଜା ହୋଇଛି ଆଉ ସେଟା ସୌଭାଗ୍ୟର କଥା ଦେଖିଲି ଏଇ କାଠରେ ରଥ ନିର୍ମାଣ ହବ ରଥଯାତ୍ରା ଦେଖିଛନ୍ତି କେତେ ବର୍ଷ ଦେଖିଛନ୍ତି କେତେ ବର୍ଷ ନୁହେଁ ମୁଁ ପ୍ରାୟ 20 ବର୍ଷ ଆଗରୁ ଆସିଛି ଏବେ ମୁଁ ବର୍ଷକର 6-7 ଥର ଆସେ ଭିଡ ସକାଶେ ମାନେ ରଥର ଆସିପାରେନି ଏତେ ରଥଯାତ୍ରା ଦେଖିବା ପାଇଁ ଆଶା ରଖିଛନ୍ତି ଏତେ ରଥଯାତ୍ରା ଦେଖିବେ ଆଶା ରଖିଛି ମହାପ୍ରଭୁଙ୍କର ଇଚ୍ଛା ଯଦି ସେ ଚାହିଁବେ ତ ତାହେଲେ ମୁଁ ଆସିକି ତାଙ୍କର ଯାତ୍ରା ଦେଖିଯିବି ସୁର ବାଲେଶ୍ୱର ଜିଲ୍ଲା ଘର ଦହିପୁର ଆଉ ନାଁ ପଦ୍ମାବତୀ ପ୍ରଧାନ ଆଉ ଟିକେ କହିବି କଣ ଦେଖିଲେ ଆଜି ବହୁତ ଆନନ୍ଦ ଲାଗିଲା ଏଥର ରଥଯାତ୍ରା ବହୁତ ଆନନ୍ଦର ହବ ସମସ୍ତ ଭକ୍ତମାନଙ୍କର ସମସ୍ତଙ୍କର ରହିଛି ଆଶୀର୍ବାଦ ରହିଛି କିଛି ଅସୁବିଧା ହେବନି ବହୁତ ଆନନ୍ଦର ହବ ଆପଣ ରଥଯାତ୍ରା ଦେଖିବାକୁ ଆସିବେ ହଁ ଏଥର ଆସିକିନି ମୁଁ କେହି ବର୍ଷ ଆସିକିନି ବଳଭଦ୍ର ରଥ ଟାଣିଛି ଜଗନ୍ନାଥ ସୁଭଦ୍ରା ରଥ ଟାଣିଛି ଜଗନ୍ନାଥ ଟାଣିତେ ମୋ ସ୍ୱାମୀ ଦେଲେନି କଲେ ତୁ ପଡ଼ିଯିବୁ କରିବୁ ଟାଣିତେ ଦେଲେନି କିନ୍ତୁ ମୋର ବହୁତ ଆଶା ଥିଲା କିନ୍ତୁ ଏ ବର୍ଷ ମୁଁ ଯଦି ଠିକ୍ ନିଶ୍ଚୟ ଆସିବି ଜଗନ୍ନାଥଙ୍କ ରଥକୁ ଛୁଇଁବି
ଠିକ୍ ଅଛି।